ନିର୍ବାଚନ ପାଇଁ ପୁରା ଦମ୍‌ରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ବିରୋଧୀଙ୍କ ଅପପ୍ରଚାରର ଦିଆଯିବ ମୁହଁତୋଡ଼ ଜବାବ। ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର ବାସ୍ତବ ସୂଚନା। ଘରେ ଘରେ ତ୍ୱରାନ୍ୱିତ ହେବ ଶଙ୍ଖ ଅଭିଯାନ। ଏନେଇ ସୋମବାର ନବୀନ ନିବାସରେ ବସିଥିଲା ପର୍ଯ୍ୟବେକ୍ଷକମାନଙ୍କ ବୈଠକ। ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ର ପରେ ନିର୍ବାଚନ ମଣ୍ଡଳୀ ୱାରି ପ୍ରଶିକ୍ଷଣ ଶିବିର ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆସନ୍ତା 11 ତାରିଖରୁ ଶଙ୍ଖ ଭବନରେ ଆୟୋଜିତ ହେବ ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆବାହକ ରହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସମସ୍ତ ପର୍ଯ୍ୟବେକ୍ଷକଙ୍କୁ ଚିଠି ଲେଖି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 200 ଜଣଙ୍କୁ ମାଷ୍ଟର ଟ୍ରେନର ଭାବେ ଶଙ୍ଖ ଭବନରେ ପ୍ରଶିକ୍ଷଣ ଦେବାକୁ ଅବଗତ କରାଇଛନ୍ତି ଶ୍ରୀ ମିଶ୍ର। ମାଷ୍ଟର ଟ୍ରେନରମାନେ ପ୍ରଶିକ୍ଷଣ ନେବା ପରେ ନିଜ ନିଜ ଅଞ୍ଚଳରେ ଥିବା ବିଜେଡି କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ। ସରକାରୀ ଯୋଜନାର ସୁଫଳ ସମ୍ପର୍କରେ ଜନତାଙ୍କୁ ଅବଗତ କରାଇବା ସହ ବିରୋଧୀଙ୍କ ଅପପ୍ରଚାରର ଜବାବ ଦେବା ଏବଂ ଲୋକଙ୍କ ପାଖରେ ସରକାରୀ କାର୍ଯ୍ୟ ସମ୍ପର୍କିତ ନିର୍ଭୁଲ ତଥ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ କିଭଳି ପହଞ୍ଚା ଯାଇପାରିବ ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଶଙ୍ଖ ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ପ୍ରତ୍ୟେକ ପଞ୍ଚାୟତ ଏବଂ ସହରାଞ୍ଚଳରୁ 3ରୁ 4 ଜଣଙ୍କୁ ଚୟନ କରାଯିବ। 200 ମାଷ୍ଟର ଟ୍ରେନରଙ୍କ ମଧ୍ୟରୁ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରୁ 4ରୁ 5 ଜଣ ମହିଳା ସଦସ୍ୟ ସାମିଲ ରହିବେ। ସେହିଭଳି ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ ଜଣେ ଲେଖାଏଁ ସୋସିଆଲ ମିଡ଼ିଆ କର୍ମକର୍ତ୍ତା ମଧ୍ୟ ରହିବେ। ପ୍ରଶିକ୍ଷଣ ଶିବିରରେ ସାମିଲ ହେବାକୁ ଥିବା ସମସ୍ତ ସଦସ୍ୟଙ୍କ ପାଖରେ ସ୍ମାର୍ଟଫୋନ୍ ଥିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି ଆବାହକ ଦେବୀପ୍ରସାଦ ମିଶ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଟା ଓଡ଼ିଶା।